ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ମିଂ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା କୋବି ଫସଲରେ ବ୍ଲାକ୍ ଫଙ୍ଗସ୍ ଏବଂ କୋବି ଫସଲ ଝାଉଁଳା ରୋଗ ଓ କୋବିକୁ ଆପଣମାନେ କିପରି ଗ୍ରୋଥ୍ କରିବେ ଏବଂ ଫୁଲ ସାଇଜ୍ କିପରି ବଢ଼ାଇବେ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। କୃଷକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ 5 ମିନିଟ୍ ଦେଖନ୍ତୁ ଏବଂ ଆପଣମାନଙ୍କର ପରିଶ୍ରମ ଫଳ ଉଠାନ୍ତୁ ଏବଂ ଚାଷର ଲାଭ ବି ଉଠାନ୍ତୁ। କୃଷକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏଇ ଫୁଲକୋବି ଚାଷରେ ଏଇ ଝାଉଁଳ ରୋଗ ଏଇ ବର୍ଷା ଦିନେ ଲାଗିଥାଏ। ଆପଣମାନେ ଯଦି ଶୀତ ଦିନେ ଫୁଲକୋବି ଚାଷ କରୁଛନ୍ତି, ତାହେଲେ ଝାଉଁଳ ରୋଗ ଜମାରୁ ବି ଲାଗିବନି। ଆପଣମାନେ ଯଦି ସହଳ କିସମ କରୁଛନ୍ତି, ଯେ ଜୁନ୍ ଜୁଲାଇରେ ଚାଷ କରୁଛନ୍ତି, ତାହେଲେ ବର୍ଷା ଦିନେ, ବର୍ଷା ଦିନିଆ ଚାଷ, ଆପଣମାନଙ୍କର ଏଇ ଝାଉଁଳ ରୋଗ ସମ୍ପୂର୍ଣ୍ଣ ରୂପେ ଲାଗିବ। କାରଣ ଏ ଝାଉଁଳ ରୋଗ ହେଉଛି ପ୍ରଚୁର ମାତ୍ରାରେ ବର୍ଷା ଯୋଗୁଁ ଆପଣମାନଙ୍କର ଏ ଫଙ୍ଗସ୍ ଜାତୀୟ ରୋଗ ଲାଗିଥାଏ। ଆପଣମାନେ ଜାଣିଥିବେ ଯେ 7ରୁ 8 ଦିନ ଯଦି ଲଗାତାର ବର୍ଷା ହେଲା, ତାହେଲେ ଏଇ ଫୁଲକୋବି ଚାଷରେ ଆପଣମାନଙ୍କର ଝାଉଁଳ ରୋଗ ଲାଗିବ ହିଁ ଲାଗିବ। ଆପଣମାନେ ଏହାର ନିରାକରଣ ଆପଣମାନେ କିପରି କରିବେ? ଆପଣମାନେ ଜାଣିଥିବେ, ମେଟାଲିକ୍ସ 35 ଏବଂ ମ୍ୟାଙ୍କୋଜିବ୍ ବା ପ୍ଲାଣ୍ଟୋମାଇସିନ୍ ମିଶାଇକି ଆପଣମାନେ ମୂଳରେ ସ୍ପ୍ରେ କରନ୍ତି, ନଚେତ କପର ଅକ୍ସିକ୍ଲୋରାଇଡ଼୍ ମଧ୍ୟ ସ୍ପ୍ରେ କରିପାରିଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଏକ ଔଷଧ କହୁଛି, ମେଡ଼ିସିନ। ଆପଣମାନେ ଯଦି ଏହାକୁ ସ୍ପ୍ରେ କରନ୍ତି, ତାହେଲେ ଆପଣମାନଙ୍କର ଏଇ ଝାଉଁଳ ରୋଗ ଏକାଥରକେ ହିଁ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। କୃଷକ ବନ୍ଧୁ, ଏ ସିଜେଣ୍ଟା କମ୍ପାନୀର ସ୍କୋର ନାମରେ ମାର୍କେଟରେ ମଧ୍ୟ ମିଳୁଛି। ଆପଣମାନେ ଏହାକୁ ଆଣିକି ପ୍ରତି 15 ଲିଟର ପମ୍ପରେ 15 ଏମ୍ ଏଲ୍ ଦେଇକି ମୂଳକୁ ସ୍ପ୍ରେ କରିବେ। ଏହାର ଟେକ୍ନିକାଲ ହେଲା ଡାଇଫୁନ୍ କୋନାଜୋଲ 25.0 ଇସି। ଆପଣମାନେ ଏହାକୁ ମଧ୍ୟ ଏଇ ମୂଳ ସଡ଼ା ପାଇଁ ଆଣି ବ୍ୟବହାର କରିପାରିବେ। କୃଷକ ବନ୍ଧୁ, 2ରେ ଆସିଲା ଆପଣମାନେ କୋବି ଫସଲରେ ବ୍ଲାକ୍ ଫଙ୍ଗସ୍ କିପରି କଣ୍ଟ୍ରୋଲ କରିବେ, ଏହାର ଲକ୍ଷଣ କିପରି ଆପଣମାନେ ଜାଣିବେ ଯେ କୋବି ଫସଲରେ ବ୍ଲାକ୍ ଫଙ୍ଗସ୍ ଲାଗିଛି ବୋଲି। କୃଷକ ବନ୍ଧୁ, କୋବି ଫସଲରେ ପତ୍ର ଧାର ସବୁ ପାଚଲା ହୋଇଯିବ ଏବଂ ପତ୍ର ଧାରରେ କଳା ଦାଗ ମଧ୍ୟ ସୃଷ୍ଟି ହେବ। ସେହି କଳା ଦାଗ ଆସ୍ତେ ଆସ୍ତେ ଫିମ୍ପି ହୋଇ ବା ସଢ଼ିବ, ପତ୍ର ସବୁ ପାଚଲା ଦେଖାଯିବ। ଆପଣମାନେ ଯଦି ଏଇସବୁ ଲକ୍ଷଣ ଯଦି ଦେଖିବେ, ତାହେଲେ ଏ ଷ୍ଟାର୍ଟିଂ ଅବସ୍ଥା। ଆପଣମାନେ ଏହାକୁ ନିରାକରଣ ଅତି ସହଜରେ ମଧ୍ୟ କରିପାରିବେ। ଯଦି ଆପଣମାନେ ଯଦି ଟିକେ ଲେଟ୍ କରିଦେଉଛନ୍ତି, ତାହେଲେ ସେଇ ରୋଗ କାଣ୍ଡ ମଧ୍ୟକୁ ଯାଏ ଏବଂ ଫୁଲକୁ ଆଟାକ୍ କରେ। ଆପଣମାନେ ଯଦି ଫୁଲକୋବି ଫୁଲ ଅବସ୍ଥାରେ ଷ୍ଟେଜ୍ରେ ଅଛି, ଆପଣମାନେ ଫୁଲକୁ ମଧ୍ୟ ଆଟାକ୍ କରେ, ଯେ ଫୁଲ ବାଦାମୀ ରଙ୍ଗର ଗୋଟେ ସ୍ପଟ୍ ଆସେ ଫୁଲ ମଧ୍ୟରେ ଏବଂ ସେଇ ଫୁଲଟା ଆସ୍ତେ ଆସ୍ତେ ସଢ଼ିଯାଏ ଏବଂ ତା'ର ପୁରା ଶିରା ପଶିରା ପୁରା ସଢ଼ା ଗନ୍ଧ ହୁଏ। ଆପଣ ଦେଖିଥିବେ, ଫୁଲକୋବି ଟୋଟାଲ୍ ନଷ୍ଟ ହୋଇଯିବ। ତେଣୁକରି ଆପଣ ଯଦି ପ୍ରଥମରୁ ଏହାର ନିରାକରଣ ନ କରନ୍ତି, ତାହେଲେ ବହୁତ କ୍ଷତି ମଧ୍ୟ ହୋଇପାରେ ଆପଣଙ୍କ ଫସଲରେ। ଏହାର ନିରାକରଣ ଆପଣ କିପରି କରିବେ, ମୁଁ ଆପଣମାନଙ୍କୁ ଏକ ମେଡ଼ିସିନ କହୁଛି। ଆପଣ ସେଇ ମେଡ଼ିସିନ ମଧ୍ୟ ଆଣିକି ୟୁଜ୍ କରିପାରିବେ। ସେ ମେଡ଼ିସିନଟା ହେଲା କାଶୁ ବି ନାମରେ ମାର୍କେଟରେ ମଧ୍ୟ ମିଳୁଛି। ତା'ର ଟେକ୍ନିକାଲ ହେଲା କାସୁଆମାଇସିନ୍ 3%। ଆପଣମାନେ ଏହାକୁ ମଧ୍ୟ ଆଣି ପ୍ରତି 15 ଲିଟର ପମ୍ପରେ 30 ଏମ୍ ଏଲ୍ ଦେଇ ଆପଣମାନେ ଏହାକୁ ସିଞ୍ଚନ କରିପାରିବେ। କୃଷକ ବନ୍ଧୁ, ଆପଣମାନେ ତ ଜାଣିଲେ ଝାଉଁଳ ରୋଗ କିପରି ନିରାକରଣ କରିବେ ଏବଂ ବ୍ଲାକ୍ ଫଙ୍ଗସ୍ର କିପରି ନିରାକରଣ କରିବେ, ପତ୍ର ସଢ଼ା ବା ଫୁଲ ଫଳ ସଢ଼ା ଆପଣମାନେ କିପରି ନିୟନ୍ତ୍ରଣ କରିବେ। ଲାଷ୍ଟରେ ଆସିଲା ଆପଣମାନଙ୍କର ଫୁଲକୋବି ଆପଣମାନଙ୍କର କିପରି ଗ୍ରୋଥ୍ କରିବ ଏବଂ ଗଛ କିପରି ଗ୍ରୋଥ୍ କରିବ ଏବଂ ଫୁଲ ସାଇଜ୍ ବଡ଼ ହେବ। କୃଷକ ବନ୍ଧୁ, ମୁଁ ଆପଣମାନଙ୍କୁ ଦୁଇଟି ମେଡ଼ିସିନ କହିବି। ସେଇ ମେଡ଼ିସିନ ମିକ୍ସ କରିକି ଆପଣମାନେ ନିଜ ଫସଲରେ ସ୍ପ୍ରେ କରିପାରିବେ। ସେ ମେଡ଼ିସିନଟା ହେଲା ଜିବ୍ରେଲିକ୍ ଏସିଡ଼ 1%, 25 ml ଗୋଟେ 15 ଲିଟର ପମ୍ପ ପାଇଁ, ଏବଂ ଟାର୍ଗେଟ୍ ନାମରେ ଆସୁଛି ଅର୍ଗାନିକ୍ ପାଉଡ଼ର। ସେୟାକୁ ମଧ୍ୟ ଆପଣମାନେ ଫସଲକୁ ଗ୍ରୋଥ୍ ମଧ୍ୟ କରିପାରିବେ ଏବଂ ଫୁଲ ସାଇଜ୍ ମଧ୍ୟ ବଢ଼ାଇ ପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଏବଂ ଚାଷର ନୂଆ ନୂଆ ଟେକ୍ନିକ୍ ଏବଂ ରୋଗ ପୋକ ବିଷୟରେ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ମୁଁ ବହୁତ ଚେଷ୍ଟା କରିବି ଆପଣମାନଙ୍କର ସାହାଯ୍ୟ କରିବା ପାଇଁ। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର।